Hey guys, welcome to another new vlog. ତ ଆଜି ହେଲା ମଙ୍ଗଳବାର। ଓକେ 8ଟା 11 ହେଇଛି। ସକାଳୁ ଯାଇଥିଲି ରନିଂ 7ଟା ପରେ 7ଟା ବେଳକୁ ଯାଇଥିଲି ଦେନ୍ ଛାଡ଼ୁ ଆସିକି ବସିଥିଲି ତ ବୋଉ ଫୋନ୍ କଲେ ଟିକେ ମନ୍ଦିର ଯାଇକି ଆସିବା ତ ପାଥପାଟଣାରେ ଅଛି ସେ ମନ୍ଦିରଟା। ଓକେ ଏବେ ଯିବା ଗାଧେଇବା ଆଡ଼ିଆ ତାପରେ ମନ୍ଦିର ଯିବା ଆଜି। ଓକେ ବହୁତ ଦିନ ହେଲା ସେ ମନ୍ଦିରକୁ ବି ଯାଇନି ମୁଁ। ଠାକୁରାଣୀ ମନ୍ଦିରଟା ପାଥପଟନା ପୁରା ଲାଷ୍ଟରେ ଅଛି। ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲି। ଓକେ ଯିବା ମନ୍ଦିର। ଏବେ ଆସିଲି ଜଷ୍ଟ ପହଞ୍ଚିଲି ଦୀପ ଲଗେଇଦେଲି। ଆଜି କ'ଣ ଗହଳି ଗହଳି ହେଇଛି ଆଉ। ଏତେ ଗହଳ ଥିଲା କି ଆଉ ଭିତରକୁ ଗଲେଣି। ଯାଇ ପଳେଇ ଆସିଲି ଆଉ। 10ଟା ହେଲାଣି, ଭୋକ ଲାଗିଲା ଖାଇବାକୁ କ'ଣ ଟିକେ ଯାଇ ହେଇଗଲାଣି। ଖେଳିବାକୁ ଯିବି ବୋଲି ବାହାରୁଛି। ଦେଖିବା ଛାତକୁ ଆସିଲି ନେଟ୍ ନେଇଛନ୍ତି ନା ନା। ନେଟ୍ ନେଇଛନ୍ତି ଏବେ ବନ୍ଧା ଚାଲିଛି। ଦେଖାଯାଉଛି ନା ଟିକେ ଦେଖାଯାଉଛି, ଜଣାପଡ଼ୁନଥିବ ବୋଧେ ମଝିରେ ନେଟ୍ ପୁରା ବାନ୍ଧିଥିଲେ ଦେଖାଯାଇଥାନ୍ତା। ଯିବି ସମାନ ଟାଇମ୍ ହେବ। ଲାଷ୍ଟ ମ୍ୟାଚ୍ ଥିଲା ବର୍ଷା ବୁନ୍ଦା। ଲାଷ୍ଟ ମ୍ୟାଚ୍ ଅଧା ରହିଗଲା ଆଉଥରେ ବର୍ଷା ହେଲା ଆଉ ଭଲ ହେଲା ପଳେଇ ଆସିଲୁ। ଦେଖିବା କ'ଣ ହେଉଛି, ୱାର୍କଆଉଟ୍ ହେଲା ଭଳିଆ ହେଲେ କରିବା। ତ ଟାଇମ୍ ହେଇଛି 6ଟା। ଓକେ ଦେଖିବା ୱାର୍କଆଉଟ୍ ତ କରିବା, ନହେଲେ ଟିକେ ମାନେ ରେଷ୍ଟ ନେଇଯିବ, ମାନେ ଥରେ ଅଳସୁଆ ଲେଜି ଲାଗିବ। ଷ୍ଟାର୍ଟ କରିଦେବା। ଗରମ ହେଉଛି, ଲାଇନ୍ ବି ନାହିଁ। ରିଲ୍ ବନେଇ ମିରର୍ରେ ଅଭ୍ୟାସ ହେଇଗଲା। ତ ସନ୍ଧ୍ୟାରେ ଖେଳ ଆସିଲା ପରେ ୱାର୍କଆଉଟ୍ କଲା ଟାଇମ୍ରେ ତ ବର୍ଷା ପଳେଇ ଆସିବ, ତ କରେଣ୍ଟ ପଳେଇଲା। କରିଦେଲି ଭିଡ଼ିଓଟି କରିପାରିନି, ଅନ୍ଧାରରେ କ'ଣ ଦେଖାଯିବନି କହି ଦେନ୍ ୱାର୍କଆଉଟ୍ ସମୟ ସରିଲା, କରେଣ୍ଟ ଆସିଲା। ଆଉ ଯେଉଁ ପ୍ରବାନ ଭାଇ ଫୋନ୍ କରିଥିଲା କ'ଣ ବାହାରକୁ ଯିବା ଯାଇ ବୁଲିକି ଆସିବା କହିଲାରୁ ଗାଧେଇନି ଏପର୍ଯ୍ୟନ୍ତ। ଆମେ ଗାଧେଇବି ଯାଇଥିଲୁ ବାହାରକୁ, ଖାଇଲୁ କ'ଣ ଟିକେ ଜୁସ୍ ପିଇଲୁ ଦେନ୍ ପଳେଇ ଆସିଲୁ। ହଁ ଆଜିର ବ୍ଲଗ୍ ଏତିକି। ଆଉ ମନ୍ଦିର ଯାଇଥିଲି ବଟ୍ ବହୁତ ଭିଡ଼ ଥିଲା ତ ଆଉ ଭିତରକୁ ଗଲିନି। ତ ଆଜିର ବ୍ଲଗ୍ କେମିତି ଲାଗିଲା କ'ଣ କୁହନ୍ତୁ କମେଣ୍ଟ କରି। ଆଉ ନୂଆ ନ୍ୟୁ ଭିୟର୍ସ ମାନେ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓକେ
କରିବା ଆଉ।